ହେଇଯିରେ ପିଲେ ତମ ଅନୁଗୁଳିଆ ଦିଦି କିରା କରୁଛି କି 1:30 ହେଲେ ଠିକ୍ ଯାଇନା ନିଶ୍ଚୟ ସାର୍ଙ୍କ ଘରେ ହାଜିରା ପକେଇ ଦେଉଛି କିଆଁ ଖାଇବାଟି ସ୍ୱାଦିଷ୍ଟିଆ ମିଳିଯିବ। ମୁଇଁ ତ ଭାଇ ମନ୍ଥଲି ସବସ୍କ୍ରିପସନ୍ ନେଇଯାଇଛି ତମେ ଲଞ୍ଚଟି ମୋତେ ଖୁଆଅ ମୁଇଁ ପଇସାଟି ଦେଇଦେବି। ତମମାନଙ୍କୁ ଯଦି ଭୁବନେଶ୍ୱରିଆକୁ କାଙ୍ଗାଳ ହେଇନା ବୁଲୁଛ ଖାଇବା ମିଳୁନି ମୋତେ କଣ୍ଟାକ୍ଟ କର ମୁଇଁ ତାଙ୍କ ମାଆକୁ କହିଦେବି ତାଙ୍କ ପିଲାନିନା ପହଞ୍ଚେଇଦେବ ତମ ପାଖକୁ। ହଉ ଛାଡ଼ ଯାହା ହେଲା ଆଜି ମୁଇଁ ଅନୁଗୁଳ ଆଇଛି ଆସୁ ଆସୁ ମୋ ମାଆ ଦେଖିନା ମୋତେ କହୁଛି ଆଉ ଏଇଟା କିଆଁ ଦିନ ରାତି ଅଣ୍ଡାର ଭଳିଆ ଟିଙ୍ଗଟିଙ୍ଗା ହେଇନା ବୁଲୁଛି ଖାଲି ସାର୍ଟ ପ୍ୟାଣ୍ଟ ପିନ୍ଧିନା ଏଟାକୁ ଚାଲ ଆଜି ମୁଇଁ କିଣିଦେବି ସମ୍ବଲପୁରୀ କପଡ଼ା। ସେଠୁ କ'ଣ କପଡ଼ା କିଣିଦେବ କହିଲା। ମୁଁ କହିଲି ନା ତୁ ପେମେଣ୍ଟ କରନି ଏଠେ ଆଉ ଏଟାକୁ ଚାଲ ପଇସା ଦେନା ପଠେଇବା ହେଲେ ଜାଣିବ କେତେ ଦେଲେ କେତେ ଫେରଉଜିତି ସେଥିପାଇଁ ତାକୁ ପଇସା ଦେଇନା ପଠେଇଲି। ତାପରେ ଟିକେ ମୋମୋ ଖିଆ ହେଲା ବସଷ୍ଟାଣ୍ଡରେ ଆଉ ମୋତେ ଭାଇ ଟେଷ୍ଟି ଲାଗେ ପୁରା ବସଷ୍ଟାଣ୍ଡ ମୋମୋଟା। ଅନୁଗୁଳର ଷ୍ଟ୍ରିଟ୍ରେ ବୁଲିବାର ତ ମଜାଟା ଟିକେ ଅଲଗା ସମସ୍ତେ ଜାଣିଥିବ ହେଲା କି। ଗୁପଚୁପ୍ ଟିକେ ଖିଆ ହେଲା ସନ୍ଧ୍ୟାରେ ତାପରେ ଅନୁଗୁଳ କ୍ୟାଫେରେ ଚା ଟିକେ ପିଇଲି ମୋତେ କାହିଁ ଭଲ ଲାଗିଲାନି ମୁଁ